ମହକୁଛି ପଶ୍ଚିମ ଓଡ଼ିଶା। ନୂଆଖାଇର ପରସରେ ଉତ୍ସବ ମୁଖର ଗାଁଠୁ ସହର। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀଙ୍କୁ ଲାଗି ହେବ ନବାନ। ଏକାଠି ବସି ପରିବାର ସହ ନବାନ ଖାଇବେ ବନ୍ଧୁ ପରିଜନ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ ସବୁ ଚଳଚଞ୍ଚଳ। ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ ଭୋଗ ଲଗାଇବା ସହ ପରିବାରର ସମସ୍ତେ ଏକାଠି ହୋଇ ନୂଆଖାଇ ପାଳନ କରନ୍ତି। ଗଣପର୍ବ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ସବୁଆଡ଼େ ଜୋରସୋରରେ ପ୍ରସ୍ତୁତି ଚାଲିଛି। ନିୟମ ଅନୁସାରେ ଇଷ୍ଟଦେବୀଙ୍କ ପାଖରେ ବର୍ଷର ପ୍ରଥମ ଅମଳ ଧାନକୁ ଭୋଗ ଲଗାଇ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ବିଭିନ୍ନ ମନ୍ଦିରଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ସକାଳ 10:56-11:10 ମଧ୍ୟରେ ନବାନ ଲାଗି ହେବ। ଏହାପରେ ସମସ୍ତେ ନବାନ ଗ୍ରହଣ କରିବେ। ଏନେଇ ପଶ୍ଚିମ ଓଡ଼ିଶାର ଘରେ ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜ ଘରେ ନୂଆଖାଇ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ମାଟି କାନ୍ଥ ଲିପିବା ସହିତ ଘରଦ୍ୱାର ପରିଷ୍କାର କରିବାରେ ସମସ୍ତେ ଲାଗିପଡ଼ିଛନ୍ତି। ସେହିପରି ବଜାରରେ ନୂଆଖାଇ ଲାଗି ବିଭିନ୍ନ ରକମର ମାଟି ହାଣ୍ଡି ଡାଲା ଭୁଗଲି ମିଳୁଛି। ତେବେ ନୂଆଖାଇ ପୂର୍ବରୁ ମଣ୍ଡା ପିଠା କରିବା ପାଇଁ ଅନେକ ମହିଳାମାନେ ଚାଉଳକୁ ଢିଙ୍କି ମାଧ୍ୟମରେ କୁଟିବା ପରେ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି। ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଢୋଲ ନିଶାନର ତାଳେ ତାଳେ ଝୁମି ଉଠିବେ ଗାଁରୁ ସହରବାସୀ। ନୂଆ ଧାନର ଚାଉଳ ଓ ପିଠାପଣା କ୍ଷୀରି ସାଙ୍ଗକୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆ ଖାଇବେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।